ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, କେନ୍ତା ଅଛେ ସମସ୍ତେ? ଆଶା ସମସ୍ତେ ବୋଲିକିରି ଥିବ। ଆମର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ୍ ସାରା ସ୍ୱାଗତ। ଏଛେନ୍ ବସ୍ବା ଏଇଟା 5 ମିନିଟ୍ କିରି ହେଇଗଲା ଫ୍ରେଶ୍। ଆଉ ଆଜ ଘର ଦୁଆର ଯାହା ହେଇଛି କହିବ, କାଣା ଧୁକା ଧୁକି ହେଇଛି କି ନି, ବହୁତ ସାରା କଚରା କୁଚରି ସବୁଆଡ଼େ କେତେ ଚା ହେଇଛି, ସେ ବିଷୟରେ କେତେବେଳେ ହେବା ବଢ଼ାବା ତରବାର କିଛି କହି ନାହିଁ। ଦୁଇ ଲୋକ ହେଇକିରି ବଢ଼ାଲେ ଜଣା ନ ପଡ଼େ, ଏକଲା ଦିନେ ବଢ଼ା ହେବ ବୋଲେ କି ନି, କେତେବେଳେ ଲାଭା କି ଜାଣିଛେ ବୋଲେ ସବୁଆଡ଼େ ବଢ଼ାମି ଚିତ୍ରାମି ଅଛେ। ଫଟାଫଟ କାମ ନାଉ ସମିଲେ ବହୁତ ଲେଟ୍ ହେଇଯିବା, କାହିଁକି ତା ବାପା ବି କେହି ୱିକେଟ୍ ଫିକେଟ୍ ବୁକିଂ ନେବେ କିନି, ବହୁତ ଲେଟ୍ ହେଇଯାଇଛି। ତ ଚାଲନ୍ ଷ୍ଟାର୍ଟ କର୍ମା। ପସନ୍ଦ ଆଇଲେ ଲାଇକ୍ଟି କରିବେ, ସେୟାର କମେଣ୍ଟ କରିବାଟା ନାଇଁ ଭୁଲ୍ବେ, ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓକେ ବିନା ସ୍କିପ୍ କରି ଶୁଣ ଆଖିରେ ଯାକର ଦେଖିବେ। ଆମକେ କହିଦେସି ମୁଇଁ ଷ୍ଟାର୍ଟ, ବହୁତ ଟାଇମ୍ ହେଇଯାଇଛି ନା ହେଲେ। ସବୁ ଖାଇଲା ଛଲା ଛୁଲିଟା ରଖା ହେଇଛି, ପହଲା ପକେଇ ଆସି ତାପରେ ଯିଏ ବାକିଟା କର୍ମି। ତ କଚରା କଚରିକି ଫିକିଆଲି, ପହଲା ବାଟମୁଙ୍କେ ବଣ୍ଡାଲି। ପହଲା କାମ ଥିସି ମୋର ବାଟମୁଙ୍କ ବଣ୍ଡାବାରଟା, ତାର୍ପରେ ଯେ ଘର ଦୁଆର ବାହାର ଯେତେବେଲେ ସେଟା ଆଗ ପଜ ବି ବଣ୍ଡାସି ଘର ବାହାରକେ, ବାକି ବାଟମୁଙ୍କଟା ପହଲା ବଣ୍ଡାସି। କାହିଁକି କହୁ ଲେଟ୍ ହେଇଗଲେ ଲାଲ ଲାଗ୍ସି ବାଟମୁଙ୍କ ବଣ୍ଡାବାରକେ, ଏତେବେଳେ ଶୁଇଥିଲେ ହାନି ବଣ୍ଡଉଛନ୍ କହିବେ ବାକି ଲାଗ୍ସି କିନି, ବୋଲେ ପହଲା ବାଟମୁଙ୍କଟା ତାର୍ପରେ ଘର ଦୁଆର ବାହାରେ ସବୁ ବଣ୍ଡା ହେସି। ଆଉ ତଞ୍ଜା ଥିଲେ କାଣା ଆମର ଅଧା ଅଧା ବଣ୍ଡେଇ ଦେସୁ କିନି, ବୋଲେ ତ ବେଲ୍ ନା ଲାଗେ, ତାହା ଚିନି ଏକଲା ଟିକେ ବେଲ୍ ଲାଗୁଛେ କହୁନ୍। ଆଉ ଧୋକା ପାନ୍ ବି କରୁଛି କି ଏଇଟା, ଟିକେ ଟିକେ ପାନ୍ ବି ପକାଉଛି, ଧୋକା କଟା ମାନେ ବି ହେଉଛି କି ନି, ବୋଲେ ଧୁଇ ଧୁଇ ବେଶୀ ଟିକେ ହେଉଛି। ଆଉ ଇଆଡ଼େ କାଣା ପଲସ୍ତରା ନା ହେଇଥାଏ ବୋଲେ ଟିକେ ଟିକେ ବଣ୍ଡେଇ ଦେଲେ ବି ଚଲୁଥିଲା, ଏଇଟା ଟାଇଲ୍ସ ଲଗା ହେଲା କିନି, ବୋଲେ ଭଲକି ନାଇଁ ବଣ୍ଡା ବୋଲେ ସବୁ ବାର ମାନେ ସର୍ ସର୍ କରସି ଧୁଇଲୁ କିନି। ଟାଇଲ୍ସଟା ଟିକେ ବେଶୀ ମେହନତ ହେ, ମାଟ ମାଟ ଥିଲେ ଏତିକି ମେହନତ ନୁହେଁ ବୋଲେ ହିଁ, ଯେତିକି ସୁନ୍ଦର କରିବ ସେତିକି ବେଶୀ କାମ ବି କରିବ। ସେଇଟା ଇଆଡ଼ୁ ଫେର୍ ବାଟମୁଙ୍କେ ବଣ୍ଡେଇ ଦେମି, ଦୁଇ ବାଟମୁଙ୍କେ ବଣ୍ଡା ଲାଗ୍ସି କିନି, ଦୁଇ ବାଟମୁଙ୍କେ ତ ତଞ୍ଜା ଥିଲେ ବି ବଣ୍ଡାସି, ତାମାନେ ଦ୍ୱାରାଡ଼େ ବଣ୍ଡାସି, ତ ସେନା ବୋଲେ ଦ୍ୱାରାଡ଼େ ବି ଏଇଟା ବନାବା କଲାବା କହୁନ୍। ମୋର ଶ୍ୱାସ ନାଇଁ ପାରବାର, ମୋର ଶ୍ୱାସ ପାରୁଥିଲେ ବୋଲେ ସେ ବି ବଣ୍ଡେଇ ଯେତେବେଳେ ଲାଗନ୍, ତ ଏଥର ତଞ୍ଜାମ ବି ଦୁଇଲୋକ କରସୁଁ, ତାହାକୁ ସବୁ ମନା କରାହେସି, ତାହାକୁ କିଛି ନା କର, ଆରାମସେ ବସିକିରି ଖାଉ ତ କହିକିରି ଆମେ ମନା କରସୁଁ, ତାହାକୁ ଆଉ କାମ କରି ନାଇଁ ଦେବାର, ସେ ତାଙ୍କର ତାଙ୍କର ଯେନ୍ଟା ମନ ଲାଗ୍ସି କରି ପକାସନ୍ ଜବରଦସ୍ତି, ନହେଲେ ଆମେ କବାର କମ୍ ନା ବର୍ଗିବାର ତାହାକୁ, ନହେଲେ ଏନ୍ତା ଝନି ଯିବ ଝନି ଥିବ ବୋଲେ ମୋର ଶ୍ୱାସ ସାଙ୍ଗେ ସାଙ୍ଗେ କରି ଲାଗନ୍। ଆଗକୁ ମୁଁ ଯେତେବେଳେ ଏକଲା ଥିଲି ତଞ୍ଜା ନାଇଁ ଥିବେଲେ ବି କରି ଲାଗନ୍। ଆଉ ଦେଖୁନ୍ ଏନ୍ତା କେଚ୍ କେଚା ହେଇଛି ସବୁଆଡ଼େ, କେତେ ଧୋଇଲି ବେଲେ କଚରା ସବୁଆଡ଼େ ପଡ଼ିଛି ଧୋକା କଟାର ଲାଗି, ତ ପରଛା କିଣି ନା ବଣ୍ଡା ବୋଲେ ଭଲ ଲାଗ୍ବା ଘର ଦୁଆରଟାକେ, ତେରେ ସବୁଆଡ଼େ ପିଣା ପଡ଼ିଛି ଦୁଆର, ଇଆଡ଼େ ସବୁ ତଞ୍ଜା ବଣ୍ଡାସି, ମୁଇଁ ଖୁଲିଆଡ଼େ ବାରିଆଡ଼େ ବଣ୍ଡେଇଥିଲେ, ତାପରେ ଘରଟେ ତାପରେ ବଣ୍ଡେଇ ଦେସି ବୋଲେ ଘାଏ କାହିଁ ହେଇଯାଇଛି କହୁନ୍। ବୋଲେ ଜଣେ ଯିମୁ ଜଣେ ଥିମୁ ବୋଲେ ତ ସବୁଆଡ଼େ ଏକଲା ନ କରବ ନାଇଁ, ବୋଲେ କିଏ ଟିକେ କମେଣ୍ଟ କରିକିରି ବି କହିଥିଲା ଇନଷ୍ଟାଗ୍ରାମ ଥିପରେ, ତଞ୍ଜା ମୋତେ ନା କହିଥିବ କହିଲା, ବାକି କହିଦେଉଛେ ଶୁଣିଲେ ଖରାପ ଲାଗ୍ସି, ବୋଲେ ଏତେ ଭଲ ମ୍ୟାଜିଟି ଯଦି ବୋଲେ ଭଲ କଥା ଶିଖାବାର କଥା, ଇନଷ୍ଟାଗ୍ରାମ ଥି କାଇଁ ମେସେଜ କରିକି ଲମ୍ବା ଚଉଡ଼ା ମେସେଜ କରିଛେ ବୋଲି ଲାଜ ଲାଗବାର କଥା, ଟିକେ ଲଡ଼ାବାର ଲାଗି କେତେ ଲୋକ ଥିସନ୍, ଭଲ କଥା ଶିଖାବାର ଲାଗି ଲୋକ ନେଥା, ଯଦି ହେତ୍କି ଭଲ ବୋଲେ ତାର ଘରେ କେନ୍ଦା ଅଛି ସେ ପହିଲା ସୋଚି ଦେଖୁ, ଆମକୁ ଲଡ଼ାବାର ଲାଗି ହେଲେ 10 ଘାଏ ସୋଚିବ ଆଉ ଲଡ଼ାବ କମେଣ୍ଟ କି ମେସେଜ କରିକି ଯେନ୍ ଇନଷ୍ଟାଗ୍ରାମ ଫେସବୁକ୍ ମାନକେ। ଆମେ ଭିଡ଼ିଓ ବନୁଛୁ ବୋଲି କାଣା ଭିଡ଼ିଓ ଲାଗି ଲଢ଼ୁମୁ କେଁ ଘରେ, ଯେତେ ଯାହା କହିଲେ ବି ହେକବାର ନା ହେଇପାରି, ଭାବୁଛୁ ଆମେ ସବୁଦିନ ଭଲ ହେଇକିରି ଥିମୁ, ତମେ ଯେତେ ଲଡ଼ାବାରକେ ଚାହିଁଲେ ବି ଯଦି ହିମ୍ମତ ଅଛି କି ନି, ତାହାକେ ଯେନ୍ତା ଇନଷ୍ଟାଗ୍ରାମ ତୁ ମେସେଜ କଲ ମୋତେ କହିକିରି ଦେଖ,
ଘର୍ ତ ଭଡ଼ା ତଞ୍ଜା ଦେଇଛି ଆଉ ଭଡ଼ାବାଲା ହିଁ କଚରା ପକଉଛନ୍, ସଫା କରୁଛେ ମୁଇଁ, ତୁମର ତ ଆଖି ଦେଖିଛ, ସତ୍ କଥା କହିଲି କିଛି ଗଲତ କଥା ନାଇଁ କହି, ତଞ୍ଜା ଥିଲା ଦେଖିଛି ସେ ବି କଚରାକେ ଆଉ ତାର୍ ପରେ ସେ ଯାଇଛେ, ତ ସଫା ମୁଇଁ କରିଛେ ତୁମେ ତ କହିମି, ସତ୍ କଥା ହେ, ତାର୍ ଭଡ଼ାବାଲା କଚରା କରିଥିଲେ ଆଉ ମୁଇଁ ସଫା କରୁଛେ, ହେତି କାଁ ଗଲତ ଅଛି। ଯଦି ମୋବାଇଲ ଥି ମାହାଜୀ ମାନେ ଲୋକ ଲଡ଼େଇ ପାରୁଛନ୍ ବେଲେ ଘରେ କେନ୍ତା କରୁଥିବେ ସେମାନେ, କେଡ଼େ କଲି ମାହାଜୀ ମାନେ ହେବେ, ମୁଁ ତ ଭାବି ବି ନାଇଁ ପାର୍ବା, ତାଙ୍କର ଘରେ ସେମାନେ କାଣା ନା କରି ପକାଉଥିବେ, ଘରକେ ଭାଙ୍ଗବାର୍କେ ଏକ ନମ୍ବର ମାହାଜୀ ଥିସନ୍ କଲି ମାହାଜୀ ମାନେ। ଯଦି ଭିଡ଼ିଓ ଦେଖିକିରି ଯଦି ଲଡ଼େଇ ଝଗଡ଼େଇ କର୍ବାର୍ ଲାଗି, ଲଡ଼ା ଝଗଡ଼ା କର୍ବାର୍ ଲାଗି ଯଦି ମେସେଜ୍ କରିପାରୁଛନ୍ ବେଲେ ସେ ଘରେ ସେମାନେ କାଣା ନା କରୁଥିବେ, ତାଙ୍କର ଘରେ ତ ସବୁବେଳେ ଖାଲି ମହାଭାରତ ସୃଷ୍ଟି ହେଉଥିବା, ଏନ୍ତା ମାହାଜୀ ଜାର୍ଗରେ ଥିବା। ଆଉ ଆମେ ଦେରେନ୍ ଜେଠେନ୍ ହେନ୍ତା ଲଡ଼ା ଝଗଡ଼ା ବାଲା ନୁହଁ, ସେ ଯେନ୍ଟା ହେଲେ ତା ମୋତେ କହିସି, ମୁଇଁ ଯେନ୍ଟା ହେଲେ ତାହାକେ କହିସି। ଇନଷ୍ଟାଗ୍ରାମ୍ ଥି ମେସେଜ୍ କଲେ ନା ଜାଣିପାରିବେ ଭାବିଥିବ, ନାଇଁ ହେଟା ଭୁଲ୍ କଥା ହେ, ଲଢ଼ାବାର୍କେ ହେଲେ ଶହେ ଘାଏ ସୋଚିବ ଆଉ ଲଢ଼ାବାର କୋସିସ୍ କରିବ, ବେକାର କଥା ହେ, ଯାହା ତୁମେ କୋସିସ୍ କଲେ ବି ବ୍ୟର୍ଥ ହେ। ଛାଡ଼ ଏନ୍ତା ଲୋକର କଥା, କୁତା ହୋ କେ ହଜାର ହାତୀ ଚଲେ ବଜାର, ଆମେ ଏନ୍ତା କହେସୁଁ ଆମର ଛତିଶଗଡ଼କୁ। ତ ଚାଲୁ ଭିଡ଼ିଓଥି ଆସୁଁ, ଏଇଟା ମୋର ପାସ୍ ଆମକଟା ମୁଁ ଦେଇଥିଲି, ସେ ନିଜେ ମାଗି ଆଣିଲି ମୋର ଭଣ୍ଡେଇ ସାରବାର୍କେ, ଆଉ ସେ କାଟି ବସିଥିଲି ନ, ତ ମୁଇଁ ପୋଛାପୋଛି ନା ଲଗେଇଥିଲି ନ, ତ ପହିଲା ଛାନି ଛୁନା ଦେସି ଆମକେ କହିଲି, କାହିଁକି ପ୍ୟାନ୍କେ ଆଣି ନେଇ ନାଇଁ ପାରନ୍, ତ ବୋଲେ ପ୍ୟାନ୍ ଆଣିକିରି ମୁଇଁ ଆମକେ ବତରେଇ ବି ଦେଇଥିଲି ଆଉ ସବୁ ଆମକେ ଟପ୍ ଆଣିକି ଛାନି ବି ଦେଲି, ଆଉ ସେ ବସିକିରି ଏଇଟା କାଟୁଥିଲି, ମୁଇଁ କାଟି ଲାଗୁ ମୁଇଁ କହିଲି ବୋଲେ ମୁଇଁ କାଟି ପକାମି ଜଲ୍ଦି ଜଲ୍ଦି କଟଉଛି କହିଲେ, ଆଉ ପରେ ଚୋକ୍ ଦେଇଛି କିନି ଏନ୍ତା କଟର୍ଟା ବୋଲେ ଗୋଟେ ଘରୁ ମାଗି ଆଣିଥିଲେ ମୋର କାକି ସାସ୍, ସେମାନେ ବନାଲେ ଯେ ବୋଲେ ଏଇଟା ମୋର ସାସ୍ ମୁଇଁ କାଟି ପକାମି କହିଲି, ସେ କାଟୁଥିଲି ନହେଲେ ଆମେ କାଟି ଦେଇଥିତୁ ବୋଲେ ମୁଇଁ ପାରୁଛେ ରେ କହିଲି, ହାତ ନାଇଁ ଚଲ୍ବାର ଡେନା ଉଚି ନାଇଁ ହେବାର କହୁଛନ୍, ମୁଇଁ ମନା କରୁଥିଲି ନା ସାଜୁ କହିକିରି, ସେନା ମାନଲି ଏଇଟା ପାର୍ମି କହିଲି ଆଉ କରଲେ, ତାଙ୍କର ସୁବିଧା କରିଦେଲି, ସେ କାଟୁଥିଲେ ବସିକିରି ଆରାମସେ, ଆଉ ମୁଇଁ ଇଆଡ଼େ ପୋଛାପୋଛି କରିଦେଲି, କାହିଁକି ତା ବାପା ବି ଏଇଟା ବୁକିଂ ଯିବାରଲି ବୋଲେ ତାକୁ ବି ଟିକେ ଗାଧିପୁଡ଼ି ହାର୍ସି କହିଲେ, ମୁଇଁ ବ୍ରସ୍ ଫ୍ରସ୍ କରିକିରି ଗଧାବୁଡ଼ା କରିସାରମି ଆଉ ନାସ୍ତା ବନାବ କହିଲେ, ବୋଲେ ମୁଁ ଯାଉଛେ ମୋର ସାର୍ ସାଙ୍ଗେ ପୋଛାପୋଛି ଲଗେଇକି ଟିକେ କାଟିକୁଟା ଲାଗ୍ମି, କାହିଁକି ସେ ବି ନାଇଁ ପାର୍ବାର, ତାଙ୍କର ଝି ଦେଇ ପଠେଇଛନ୍ ବୋଲେ ସାଜି ପକାମା କହୁଛନ୍, ନହେଲେ ଆମେ ଆସୁର ଆଚାର ନାଇଁ କରୁନ କହୁଥିଲୁ, କାରଣ ଆଚାର ଟିକେ ଥିଲେ ସୁସ୍ଥା ଖାଇ ଆସି କହୁନ, ଘିନିଆଲାଟା ଘିନିଲା ଏ, ତ ପୋଛି ପୋଛା ଦେଲି ମୋର କବାର କମ ସାରିକିରି, ମୁଇଁ ତାଙ୍କର ସାଙ୍ଗେ ଘା କାଟି ଲାଗ୍ମି କହୁଥିଲି, ବୋଲେ ସାଲି ନ କହିଲେ ଫଟାଫଟ କାଟି ହେଇଗଲା କହିଲେ, ବେଶୀ ବି ନାଇଁ ଥାଇ, ତ ଏଇଟା ଖଣ ଖଣ କରୁଥିଲି ବୋଲେ କୋଇଲି କୁଲା ଏଗୁଡ଼ା ଛଡ଼େଇକିରି ଅଣଗୁଣା ଲାଗ୍ଲି, ତ ନା ଲାଗି ଯା ତୁଇ ତୋର କବାର କରି ପକାବୁ, ବାବୁ ଖାଇକିରି ଯିବା କାହିଁକି ନାସ୍ତା ପତର ବନେଇଦେବୁ କହିଲେ, କାହିଁକି ସକାଳେ ସବୁ ଜଲ୍ଦି ଜଲ୍ଦି ବୁକିଂ ମାନେ ଯାଉଛନ୍ କିନି ଖରାର ଲାଗି, ବୋଲେ ସେ ବି ଖାଇ ପିଇକିରି ଯିବେ କିନି ଆଉ ନା ଖାଇ ପିଇକିରି ଯିବେ, ଟାଇମ୍ ନାଇଁ ମିଳିବା ନାସ୍ତା କରବାର୍କେ, ବୋଲେ ଯାଉଛୁ ଆଉ ମାରିଲେ ଫେର ମୋର ନେକ ମାରା ଲୋକ ପଡ଼ି ରହିଲେ ଘରର ଲୋକ ବୋଖା ମରବାର ଉପାୟ, ବୋଲେ ହେଥିରଲି ତାକୁ ଆରାମସେ ଖୁଆଇ ପିଇକିରି ପଟାଲେ, ଆଉ ସେ ସୁସ୍ଥା ଯିବେ ଆଉ ଆରାମସେ ଆଇବେ, ତେରୁ କମ୍ଟେ ଖରାପ ହୁଏ କେ, ଘରେ ଥାଇକିରି ଆମକୁ ଏନ୍ତା ଲାଗୁଛି ବୋଲେ କମେଇଗଲା ଲୋକ ବାହାରେ କେନ୍ତା ଲାଗୁଥିବା, ତ ହେଥିରଲି ସେ ଯେନ୍ଟା ଖାଇବେ ଖଞ୍ଜା ପଞ୍ଜା କରିକି ତାହାକୁ ଖୁଆଇକିରି ପଟାଲେ, ଏଲକୁ ବି ଶାନ୍ତି ଲାଗ୍ସି, ତ ଏଇଟା ମୋର ସାସ ଆଜ୍ଞା କରିକୁରା ଲାଗ୍ଲି, ସେ ବ୍ରସ୍ କଲି ଗାଧବାର୍କେ, ଯେନ୍ତା ହେଲେ ଟିକେ ଟାଇମ୍ ଲାଗ୍ସି କିନି, କାହିଁ ମୁଇଁ ରେଡ଼ି କରିକି ରଖିଥିଲି ସବୁ ପିଠା ପୁଠା, ଆଉ ଭିଡ଼ିଓ ନାଇଁ କରିନ ମୋର ସାସ୍ ସାଙ୍ଗେ କରିଲେ, ଆମେ କହିକିରି ହଡ଼ବଡ଼ିଥି ପୁଝିଲି ଆଉ ଚଲଚୁଲା ବାଟଲିଟା ଆଉ ଭିଡ଼ିଓ ନାଇଁ କରିମି, ସବୁ ଜିନିଷ୍କେ ଭିଡ଼ିଓ କରିମି ବେଲେ ତ ଘଣ୍ଟା ଘଣ୍ଟା ତିର ଭିଡ଼ିଓ ହେବା, ଦିନକ ଚାରିଟା ଭିଡ଼ିଓ ହେବା, ତ ହେତ୍କି ଲମ୍ବା ଭିଡ଼ିଓ ହେତ୍କିରେ ଭିଡ଼ିଓ ଦିନକ କିଏ ବି ଦେଖ୍ବା, ଗୋଟେ ବ୍ଲଗ୍ ତ କାଫି ଏ ଦିନକେ, ତ ଆମ କାଟି ସାରିଥିଲେ ମୋର ସାସ୍ ଛୋଟ ଛୋଟ ଖଣ କରିବେ ଖାଲି, ଯେଉଁଛେ ମୁଇଁ ଗାଧି ବୁଡ଼ିକିରି ନାସ୍ତା ପତର ବନାମି, ତରାପା ଖାଇକିରି ଯିବେ, ପଛେ ବାକି କାମଟା କରିମି କହିଲି, ଫଟାଫଟ ଗାଧିକିଟା ନାସ୍ତା ବନେଇଦେଲି, ପିଠା ଚଟନି ଆମର ଘରେ ତ ଡେଲି ଜିନିଷ ପିଠା ଚଟନି ଏ, ତ ପହିଲା ତା କଲି ନାସ୍ତା ବନେଇକି ରଖିଦେଲି, ଆଉ ତାପରେ ମୁଇଁ ପୂଜାପାଠ କରିଦେଲି ଟିକେ, ଗାଧି ବୁଡ଼ି ପୂଜାପାଠ ସରିଲା, ମୋର ଶାଶୁ ଆଡ଼େ ଆମକୁ ଛୋଟ ଛୋଟ କ'ଣ କରୁଛନ୍ତି, ତାକୁ ନାସ୍ତା ପତର ଦେଇକିରି ବଟାବାର ଥିଲା କହିକିରି ଫଟାଫଟ ମୁଇଁ ଗାଧି ବୁଡ଼ି ପକାଲି, ଆଉ ପିଠା ବି ବନେଇ ଦେଇଛି ଆମର ଲାଗି, ଆଉ ଇଆଡ଼େ ମୋର ଭାତ ବି ହେଇଗଲାନି ଏଇଟା ଫଟାଫଟ, ତ ଦାଲ ବେଲା ଟିକେ ବସାସି, ତାପରେ ନାସ୍ତା ପତର କର୍ମା, ଦାଲ ପାନ ବସେଇ ଦେଇଛି ଏଇଟା, ଗାଧିକିରି କେତେ ବେଳା କରିବି ନାସ୍ତା ପାନ ବନେଇକିରି ଦେଇଦେବା ସାରିଲି, ଆଉ ତାପରେ ଭାତ ବି ରାନ୍ଧି ସାରିଲି, ତାପରେ ଯେ ପୂଜା ପାଠ କରୁଛି ଏଇଟା ହଡ଼ବଡ଼ି ଯାତ୍ରା କରିକିରି ନାସ୍ତା ପାନ ବନାଲେ କିନ୍ତୁ ଭଲ ବି ନା ଲାଗେ, କାହା ବେଳେ ସେଥିରେ କରିବାକୁ ହେଇଛି, ତ ଫଟାଫଟ ଗାଧି ଦେଲି ଆଉ ତାପରେ କରିବ ସେଇଟା, ତ ସବୁ କରି ପକାଲି, ତାପରେ ପୂଜା ପାଠ କଲି, କପଡ଼ାଟା ବି ମୋର ନିହେ ଶୁଖା ପାନି ହେଲେ ଶୁଖାମି, ତ ଯେଉଁ ନାସ୍ତା ପତର କରୁଛି ଟିକେ, ଏଇଟା ପହିଲା ନାସ୍ତା ଦେଇଆଇଲି ମୋର ସାସ୍କେ, ତେର ମୁଇଁ ନାସ୍ତା କରିବି କହୁଥିଲି, ବୋଲେ ମୋର ସାସ୍ କି କିନି ବାହାରିଲେ ପାଞ୍ଚଟା କାମ ଦେଇଛି, ବୋଲେ ଆମକେ ଶୁଖେଇଦେମା ପଟି କହିଲି, ବୋଲେ ପଟିଥି କାଣା ଶୁଖାମା କହିଲି, ଖଟ୍ତି ଶୁଖେଇଦେମା କହିଲି, ଦେଖିଲି ଆମଟା ମଇଲା ମଇଲା ଦିଶି ତଲେ କହିଦେଇଥିଲି, ବୋଲେ ଆମକେ ଧୋଇ ଆଣିଲି, ଆଉ ଏଇଟା ଖଟ୍ଟାକେ ପାନି ଜିରିବା କହିଲି, ଆଉ ଖଟ୍ଟାକେ ଏଇଟା ବଗରେଇଦେଲି, ବୋଲେ ସିଆଡ଼େ ଖାଇ ପକାଲି ବି ନାସ୍ତା, ତ ତାଙ୍କର ପ୍ଲେଟ୍ ପୁଲ୍ଟା ଆଣିକିରି ବି ପଳାଇଲି ଘରକେ, ଯେଉଁଛେ ମୁଇଁ ବି କର୍ମି ନାସ୍ତା, ତାର ପରେ କର୍ମି ବାକି କାମ, କାମ ତ କେତେବେଳେ ନା ସରେ, ଖାଇ ପିଇକିରି ଆରାମସେ କଲେ ହାଏ ଲାଗ୍ସି,
ତ ଖାଇପିଇ ପକାଲି ମୁଇଁ ନାସ୍ତା କରିପକାଲି କହୁନ୍ ଆଉ ତାର୍ ପରେ ଏଇଟା କପଡ଼ା ତାମାନେ ପାନ୍ ବି ନିଜିରି ସାରିଲା ଆଉ ଏଇଟା ବାଟ ହେଇକିନି କେତେବେଳେ ନାନା ଜାନା ବି କରୁଛୁଁ ବୋଲେ ଏନ୍ତା କପଡ଼ାଥିରେ ପାନ୍ ଦେହେଁ ପଡ଼ିଲେ ଭଲ୍ ନାଇଁ ବୋଲେ ପାନ୍ ଟିକେ ନିଜିଲେ ଶୁଖାସି ମୁଇଁ ଯେତେବେଳେ ଶୁଖାସି ଖରା ବୋଲି ଶୁଖିଯାଉଛି ବର୍ଷା ମାସେ ତ ଖରାଥି ବାହାରେ ହିଁ ଦେବ ତ ଆନି ଖରା ହେଇ କରିକି ଶୁଖିଯାଉଛି ତ ଏଇଟା ମାହି ନାଇଁ ଉଠିଥି ତ ଏଇଟା ଭଲ୍ ନାଇଁ ଲାଗୁଥିକିନି ସବୁବେଳେ ଶୁଇଥାନ ବେଡ଼୍ ବୋଲେ ବେଡ଼୍ସିଟ୍ ମାନେ ଅଲଗା ଅଲଗା ଦେଶି କହିଲି ଯାହାକି ବି ଏନ୍ତା ଭଲ୍ ଲାଗୁଥିବା ଜର୍ ତ ପାଉଥିବା ଆଉ ସେ କଥା ପଟିଆ ନା କାଚବାର ଯାକର ପର୍ଛା ନା ଲାଗେ ଜର୍ ଛାଡ଼ିଲା ବି ନା ଲାଗେ କି ସଫା ନା ଲାଗେ ତ ସବୁ ଖାନା ପିନା ସବୁ ସେଇଥି ଭଲ୍ ନା ଲାଗୁଥାଏ ବୋଲେ ତ ସବୁ କିଟା ଅଲଗାଲି ଝରାଲି ଆଟା କାଲିକି କାଚିମି ଆଜି ତ ନା କାଚେ ସବୁ ରଖିଦିମି ଯାଉଛେ ଆଉ ସେଇ ସେଇଥି କବାର ହେଇଯାଇଛି ଯେନ୍ ଦିନେ କବାର ବାହାରବା କିନି କେତେ କେତେ କବାର ବାହାରିଛି ଆଜି ମାହିକି ଭଲ୍ ନାବାର କିନି ବୋଲେ ବେଶୀ ହେଇଯାଉଛେ ଆଉ ଛୁଆକୁ ଭଲ ନା ଲାଗେ ଖାଲି ମା ମା ମୋର ପାଶେ ବସିଥା ମୋର ଗୋଡ଼ ରଗୁଡ଼ୁଥା କରୁଛି ନା ଯେନ୍କି ଯିବା ସେ ତାକେ ଧରିକି ନିଆ ଲାଗୁଛି ଖାଇବା ନିକି ତାକେ ଥକା ଥକା ବି ଲାଗୁଛି କିନି ତାର୍ ପରେ ତାହାକେ ବ୍ରସ୍ ବ୍ରସା ଦେଇକିରି ବସେଇଦେଲି କରବାର୍ ଲାଗି ଇଆଡ଼େ ବେଡ଼୍ ବୁଡ଼ା ଠିକ୍ କରିକି ବେଡ଼୍ସିଟ୍ଟେ ପକେଇଦେସି କହିଲି କାହିଁ ସେ ଖାଇ ସାରିଲେ ପରେ ଶୋଇବା ସେ ବସି ବି ନାଇଁ ପାର୍ବା କିନି ଖାଇବାର୍ ପିଇବାର୍ ନାଇଁ ବୋଲେ ବସିଲେ ହେଲେ ଭଲ ଲାଗ୍ବା କାହିଁ ଯେନ ବସ୍ କହିବ ବୋଲେ ବି ସେନ ଶୁଇମି କହୁଛେ ବୋଲେ ସେ ତାର ବ୍ରସ୍ ଫ୍ରସ୍ କରିକିରି ଖାଇବାର୍କେ ମୁଇଁ ବେଡ଼୍ସିଟ୍ଟେ ପକେଇଦେଲେ ସେ ଫେର ଆସିକିରି ଶୋଇବା ଆଉ ସବୁ ସଫା କରିଦେବ ବୋଲେ ତାର ସେତିକି ବି ରାପି କରିକି ଗଧେଇ ବୁଡ଼ିକି ରେଡ଼ି କରିଦେବ ବୋଲେ ତାର ଦେହେ ଦୁଃଖଟେ ଥିଲେ ବି ପୁଣି ପର୍ଚା ଉର୍ଚା ହେଇକିରି କପଡ଼ା ଲତା ପିନ୍ଧି ପକାବ କିନି ଟିକେ ୱାଇନ୍ ଲାଗ୍ସି ସେ ଦୁଃଖଟା ଘଟିକି ଲାଗବାକି ଲାଗ୍ସି ପର୍ଚା ଉର୍ଚା ଥିଲେ ଆଉ ହେନ୍ତି ପଡ଼ିଥିବ କିନି ଜରୁଆ ବାକି ଲାଗୁଥିବ ନ ଜରୁଆ ବାକି ଦିଶୁଥିବ ବି ଯେତେ ଯାହା ଲାଗୁଥିବ ଟେନସନ୍ ହେଇକିରି ଥିବ କିନି ବୋଲେ ଜରୁଆ ଏନା କହନ୍ ସଫା ସୁତୁରା ହେଇକି ଥିବ ବୋଲେ ନିଜକେ ବି ଭଲ୍ ଲାଗ୍ସି ତ ବେଡ଼୍ସିଟ୍ ପକେଇକି ତକିଆ କଭର୍ ମାନେ ଲଗେଇଦେସି ଆଉ ଯେ ସେ ତାହାକେ ଟିକେ ଖୁଆଇ ପିଇଦେମି ଆଉ ଆଣିକି ତାହାକେ ବେଡ଼୍ଥି ଶୋଇଦେମି ସେ ଶୁଇକିରି ଖାଲି ମୋବାଇଲ୍ ଦେଖୁଥିମି କହୁଛି ବୋଲେ ମୋବାଇଲ୍ ନା ଦେଖ କହୁଛେ କାହିଁ ପେଟ ଦୁଖଉଛି ମୁଡ଼୍ ଦୁଖଉଛି କହୁଛେ କିନି ଆଉ ଛୁଆମାନେ ଯାହାକେ ଦେଖ ଖାଲି ଯାହାର ଛୁଆ ଦେଖ ଖାଲି ମୋବାଇଲ୍ ଥିନ ଧ୍ୟାନ ଦେଇଛନ୍ କାଁ କରବ ପଢ଼ାଲିଖା ସବୁ ଠପ୍ ହେ ମୋବାଇଲ୍ ଲାଗି କେତେ ଭଲ୍ କାମ ହେଉଛି ମୋବାଇଲ୍ଟା ଆଉ କେତେ ଖରାପ ବି ହେଉଛି କାଁ କରବ ଭଲ୍ ବି ଯେନ୍ଟା ହେ ଖରାପ ବି ସେଟା ହେ ତ ଆମେ ମୋବାଇଲ୍ ଦୁଇ ପଇସା କମେଇ ପାରୁଛୁ କିଏ ଯେ ମୋବାଇଲ୍ ଦେଖି ଦେଖି ବିଗିଡ଼ି ଯାଉଛେ କିଏ ମୋବାଇଲ୍ ଦେଖିକିରି ଆଉ କାଣା କରି ପକଉଛି ହେନ୍ତା ବି ହେଉଛି କାଁ କରବ ସବୁ ଜିନିଷଟା ଯେତିକି ଭଲ୍ ହେ ହେତିକି ଖରାପ ହେ ସେଟା ସବୁ ସାଇଲି ମାଇଁ ବି ଇଆଡ଼େ ଖାଉଥିଲା ତ ବାସନ ବର୍ତ୍ତନ ଯେନ୍ ଧୋଇକି ରଖିଥିଲେ ରଖିଦେଲି ଷ୍ଟାଣ୍ଡ୍ଥି ଜାଗା ନା ହେଇକିନି ଡାଲିଆଟା ରଖିଥିବ ବୋଲେ ତାର୍ ପରେ ଏଇଟା ଲାଉ ମାଖନ୍ ସବୁ ଫ୍ରିଜ୍ ଭିତରେ ଥିଲା ଭରିକି ରଖିଛେ ଚନାକେ ସିଝେଇ ଦେଇଛେ ତ ଲାଉ ମାଖନ୍ ବାଇଗନ୍ ଚନାକେ ତରକାରୀ କର୍ମି ଆଉ ତାର୍ ପରେ କାଣା ଏଇଟା ରାନ୍ଧ୍ମି ଆଉ ମୁସୁରି ମୋର୍ ଶାସ୍ ମନ୍ କରସନ୍ କିନି ଶାଗ ଏନିଥିଲା ଜଣେ ବେଲେ ଶାଗ ଟିକେ ବି ରଖିଛେ ଆଉ ମୁସୁରି ଆଉ ଶାଗ ରାନ୍ଧିମି ତାକୁ ମାହାନ ମନ ମୁସୁରି ଭାଜି ଖାଇବାର ବେଲେ ଯେନ୍ଟା ମନ କରୁଛନ୍ ଖାଉନ ଆଉ ଗୋଡ଼ ହାତ ବି ଫୁଲ୍ଲାନ କିନି ବେଲେ ଯେନ୍ଟା ମନ ଲାଗୁଛେ ଖାଇବାର ଦେବାର ଏନ୍ତା ଲୋକ ବୁଢ଼ୀ ବୁଢ଼ା ଲୋକ ବୋଲେ ଏଇଟା ବ୍ରେଡ଼୍ ଖାଇମି କହିଲା ମାହି ତ ଏମା ସେକିଦେ ବ୍ରେଡ଼୍କି ଖାଇମି କହିଲା ତ ତା' ଲାଗି ସେ ବ୍ରେଡ଼୍ ଟିକେ ସେକିଦେମି ହେଲେ ଆମ୍ ଖାଉଥିଲା ବସିକିରି ଲିଚି ଆମ୍ ତାର ବାପା ଆଣିଦେଇଛନ୍ ଯେନ୍ଟା ମନ ଲାଗୁଛେ ଖା କହୁଛୁ ସୋନ୍ ପାପଡ଼ିଟା ଆଣିଦେଇଛନ୍ ସୋନ୍ ପାପଡ଼ି ଫାଡ଼ କହୁଥିଲା ମୋତେ ଏଇଟା ସୋନ୍ ପାପଡ଼ି ଖାଇମି କହୁଥିଲା ଯେନ୍ଟା ଖାଇମି କହିଲେ ତାର ବାପା ଆଣିକି ରଖିଦେଉଛନ୍ ତାହାକୁ ଟାଇମ୍ ନା ଥିଲେ ବି ସୁଧା ଆଣିକି ରଖୁଛନ୍ ମାଆ ବାପ ଯେତିକି କର୍ବା ବାକି ଲୋକ କେହି ହେତ୍କି ନା କରନ୍ ହେଥିର୍ଲାଗି କହେସନ୍ ମା ଭଗବାନ୍ନୁ ବି ବଢ଼ିକିରି ଆନ୍ ମାଆ ବାପ ଛୁଆର୍ ଲାଗି କହୁନ୍ ନେଲେ ତ ମହାପୁରୁ ସମସ୍ତଙ୍କର ଉପରେ ମହାପୁରୁ ଆନ୍ ହେଲେ ଛୁଆର୍ ଲାଗି ମହାପୁରୁନୁ ବି ବଢ଼ିକିରି ମାଆ ବାପ ଆନ୍ ମାଆ ବାପା ଯେତ୍କି କରିବେ ଯେ କେହି ଦୁନିଆଁ ଦେଇ କରି ନା ପାରେ ତ ଏଇଟା ଯେନ୍ଟା ମନ ଲାଗ୍ଲା ତାର ଖାଇଲା ତାର ପରେ ଏଇଟା ସୁନ୍ ପାପଡ଼ି କାଟିକି ଦେଲି ସେ ଖାଉଥିଲା ବ୍ରେଡ଼୍ ସେକି ଦେଇ ଖାଇମି କହିଲା ତ ବ୍ରେଡ଼୍ କେତେ ସେ ସେକିଦେମି ଆ ସେ ଖୁସି ହେଇଯାଇ ସେ ସୁନ୍ ପାପଡ଼ିଟା ବା ଦେଖିକି ତାକେ ବହୁତ ଭଲ ଲାଗ୍ସି ସୁନ୍ ପାପଡ଼ି ତ ସେଇଟା ଖାଇଲା ଆଉ ତାର୍ ପରେ ଏଇଟା ବ୍ରେଡ଼୍ ସେକିକିରି ଦେଲି ବେଲେ ବ୍ରେଡ଼୍ ଆଉ ଚାହା ବୁତି ବୁତି ଖାଉଥିଲା ମୁଇଁ ତୁନ୍ ସାଙ୍ଗେ କାଟିଦେସି ଆଉ ରାନ୍ଧି ବସିମି କହିଲି ଆଉ କବାର ପରେ କବାରେ କାଁ କରବ ଆଚି ଖରାଲି ତ ରହି ନା ହେବାର ବେଲେ ରିଅଲ୍ ଭଏସ୍ ଦେମି କହିଲେ ବି ଦେଇ ନାଇଁ ହେବାର କାଁ କରବ ପଙ୍ଖା ଏଗଜାଷ୍ଟ କୁଲର୍ ସବୁ ଚଲୁଛି କିନି ଏତେ ଗହଦୁଛି ନାଇଁ କହନ ରହି ନା ହେବାର ରନ୍ଧା ରୁମ୍ଥି ଇଣ୍ଡକ୍ସନ୍ ଚଲୁଛି କିନି ଆଉ ଟିକେ ଯେ ସୁବିଧା ହେ ଇଣ୍ଡକ୍ସନ୍ ବହୁତ ସୁବିଧା ହେ ଗ୍ୟାସ୍ ଥି ରାନ୍ଧିଲେ କାଣା ଜିନିଷ ପଙ୍ଖା ଚଲେଇ ନାଇଁ ପାର ଗ୍ୟାସ୍ ଥି ହେନ୍ତି ଗହଦୁଥିବା ରାନ୍ଧିବ ଇଣ୍ଡକ୍ସନ୍ ଥି କାଣା କୁଲର୍ ପଙ୍ଖା ସବୁ ଚଲେଇ ପାର୍ବ ଇଣ୍ଡକ୍ସନ୍ଟା ହେତ୍କି ସୁବିଧା ହେ ଖରା ମାସେ ଏକ ନମ୍ବର୍ ଇଣ୍ଡକ୍ସନ୍ ଥି ରାନ୍ଧବାଲି ମୋତେ କେତେ ଲୋକ ପଚାରିଲି ନ ଇଣ୍ଡକ୍ସନ୍ ଇଣ୍ଡକ୍ସନ୍ କହିକିରି ମହାରାଜା କମ୍ପାନୀର ଆ ବୋଲିକିରି ମୁଇଁ କେତେ ଲୋକ କମେଣ୍ଟ୍ ରିପ୍ଲାଏ ଦେଇସାରିଲିନ ତା ଠୁକାଟା ଫେକିଦେଲି ମୁଇଁ ଦେଖାମି ବି ଯଦି ପାଇମି ବୋଲେ ଆର୍ ଏଇଟା ଜିରା ସରିଯାଇଥିଲା ଜିରା ଆଣିଦେଲି ତାର୍ ପରେ ଏଇଟା ମୁସୁରି ସିଝି ସାରିଥିଲା ନା ଶାଗକେ ପକେଇକି ଏଇଟା ବପେଇଦେଲି ଆଉ ଦିନେ ବି ମୁସୁରି ଶାଗ ତ ରେସିପି ଦେଇଥିଲି ତ ଶାଗକେ ସେଦିନେ କଡ଼ିକିରି ପକେଇଥିଲି ତ ଆଜି ଶାଗକେ ଏମିତି କାଟିକିରି ପକେଇ ଦେଇଛି ଆଉ ତାର୍ ପରେ ପର୍ଜି ଦେମିତି ଲେସୁନ୍ ଆଉ ଶୁଖା ମିର୍ଚା ସୋରିଷକିରି ତ ମୋର୍ ଶାଗକେ ମହାନ ମନ ଗରମ ପଖାଲି ବଢ଼ିଆ ବି ଲାଗ୍ସି ଶାଗ ଆଉ ମୁସୁରି ତ ଯାହାକେ ଯେନ୍ଟା ଇଚ୍ଛା ସେଟା କରିକିରି ଦେଇଦେଲେ ଭଲ୍ ଆଉ ଦେହର୍ ଲାଗି ବି ଭଲ୍ କହୁନ୍ ଖାଇବାର୍ ଲାଗି ଏନ୍ତା ଜିନିଷ୍ ମାନେ ଅଲଗା ଅଲଗା ଜିନିଷ୍ ଖାଇବାରେ
ତ ଶାଗ ମୁସୁରି ମୁସୁରି ତ ସିଟି ବଜେଇ ଦେଇଥିଲି କହୁନ, ଶାଗକେ ଦେଇକିରି ଫୁଟେଇ ଦେଲି, ଶାଗ ସିଝିଗଲା କି ଏଇଟା ପରଝେଇ ଦେଲି, ତ ହେଇଗଲା ମୁସୁରି ଆଉ ଶାଗ, ଆଉ ତାର ପରେ ଏଇଟା ତରକାରୀ କରିଦେବି ମୁଇଁ। ତ ମସଲା ବାଟିକି ରଖିଥିଲି ଏଇଟା ମାଖନ ଲାଉ ବାଇଗନ ଆଲୁ ଚୁନା ଆପଣମାନଙ୍କୁ ଦେଖେଇଥିଲି, ତ ଏଇଟା ମସଲା ଟିକେ ବାଟିଥିଲି ମୁଇଁ ଆଉ ପାତଲଘଣ୍ଟା ଦେଇକିରି ତରକାରୀ କରିଦେବି। ତ ତରକାରୀ ପରକାରୀ ମାନେ ବେଶୀ ମସଲା ନା ଦିଏ, ଏଇ ମାଖନ ତୁନ ବନ୍ଧାକୋବି ତୁନ ମାନକେ ବେଶୀ ମସଲା ଦେଲେ ବି ଭଲ ନା ଲାଗେ, କମ୍ ମସଲା ଦେଇକିରି ରାନ୍ଧି ଦେଖିବେ, କମ୍ ତେଲ ଫୁଲ ଦେଇକିରି ହେଲେ ଫେର୍ ଭଲ ଲାଗ୍ସି। ଯେତେ କମ୍ ତେଲ ଫୁଲ କି ମସଲା ଦିଅ ଭଲକିରି ସିଝେଇ ପାଚି ଦେବେନି, ତୁନ ଭଲ ହିଁ ଲାଗ୍ବା। କେତେ ଲୋକ ଦେଖ୍ସି ମୁଇଁ ତୁନ ଶାଗକେ ସିଝି ନାଇଁ ଦିଅନ୍, ଭଲସେ ମସଲାକେ ଭଲସେ ଭଜାନ ନାଇଁ, ତୁନ ଶାଗକେ ସିଝି ନାଇଁ ଦିଅନ୍ ବୋଲେ ତୁମେ ତେଲ ଛାଣିଲେ ବି ସେ ତୁନ ଭଲ ନା ଲାଗେ। ତ ଆରାମସେ ହେଇଦେବେ ତୁନ ଶାଗକେ ବେଲେ ଯାଇ, ଆଉ ଏନ୍ତା ବି ରନ୍ଧା ଦିଏ ଯଦି ମନ ନାଇଁ ବୋଲେ ରନ୍ଧା ଭଲ ନାଇଁ ହେ, ତୁମେ ଯେନ୍ତାକିରି ରାନ୍ଧିଲେ ବି ରନ୍ଧା ଆଗେ ଯଦି ମନ ତନ ଦେଇକିରି ରାନ୍ଧବ ଧ୍ୟାନ ଦେଇକିରି ବେଲେ ଯାଇ ରନ୍ଧା ଭଲ ହେସି, ଆଉ ଯେନ୍ ଦିନେ ହେଲା ହେବ କି କରିବ କିନ୍ତୁ ସେଦିନ ରନ୍ଧା ଭଲ ନାହିଁ। ସେଇଟା ମସଲା ପାତଳଘଣ୍ଟା ସିଝି ସାରିଲା ପରେ ପନିପରିବା ଯେନ୍ ଭପେଇକି ରଖିଛେ ପାତଳଘଣ୍ଟାଟା ବିଲେଇକି ଦେଇଦେବି, ଆଉ ଝୋଲ ଝୋଲ ଭଲ ନା ଲାଗେ। ଲାଉ ମାଖନ ତୁନ ମାନେ ଶୁଖା କରି ରାନ୍ଧମି, ଚନା ଲାଉ ମାଖନ ବାଇଗନ ବଢ଼ିଆ ଲାଗୁଥିଲା ତରକାରୀଟା। ତ ଦେଖୁନ୍ ରେଡ଼ି ହେଇଗଲା ମୋର ତରକାରୀ, କଷି କଷି ଲାଉ ବଢ଼ିଆ, ମାଖନ ସବୁ ବଢ଼ିଆ ହେଇଥିଲା, ତରକାରୀ ବି ବଢ଼ିଆ ହେଇଥିଲା। ଆଉ ତାର ପରେ ଏଇଟା କରିଦେଲି କଢ଼ି, ଆଉ ଭଜିଆ ଛାଣିକିନା ଦେଇ ବୁନ୍ଦି ଥିଲା ନମକିନ୍ବାଲା ବୁନ୍ଦି ପକେଇଦେଲି। କଢ଼ି ରେସିପି କେତେ ଥର ଦେଇଛେ କହିକିରି ମୁଇଁ ଆଜି ନା ଦେବାର ନ, କଢ଼ି ରେସିପି ବହୁତ ଲମ୍ବା ହେଇଯାଇଛି, ଭିଡ଼ିଓ ସବୁ ରେସିପି ଦେଲି ବି ଆଉ କଢ଼ି ରେସିପି ବହୁତ ଥର ମୁଇଁ ଦେଇଛେ ବି। ତ ଦେଖୁନ୍ ଟିକେ ଗାଢ଼ା ହେଇଛି, ପାଣି ଟିକେ ଦେଇଦେମି ଆଉ ଟିକେ ଫୁଟିଯିବା। ଆଉ ମାହି ଆଡ଼େ ଖାଉଥିଲା ଆମ, ଯେନ୍ଟା ମନ ଲାଗୁଛେ ଖା କହୁଛୁ, ତାହାକେ ତ ଡିଜାଇନ୍ କାଟମି ଆଉ ଖାଇମି କହିଲା, ଡିଜାଇନ୍ କାଟିକିରି ଖାଉଥିଲା। ତ ସେ ଆସିନେ ଭଲ ଲାଗ୍ଲା ବେଲେ ଟିକେ ହସି ଖେଲିକିରି ଅଛେ, ଛୁଆମାନେ ଉନ୍ମୁନେଇକିରି ଶୁଇଥିସନ୍ ବେଲେ ଭଲ ବି ନା ଲାଗେ ଦେଖ୍ଲେ। ତ ରେଡ଼ି ହେଇଗଲା ମୋର କଢ଼ି, ତରକାରୀ ବି ଇଆଡ଼େ, ଆଉ ଇଆଡ଼େ ମୁସୁରି ଭାଜି ବି ଆଉ ମାହିକି ଟିକେ ଭଲ ଲାଗ୍ଲାନ, ଆଉ ଯେନ୍ ଗରମ ଲାଗୁଛେ ଏଇନେ କହନଟା ରାନ୍ଧି ନା ସାରିନି, ଆଉ ଯେଉଁ ଖାଇବା ଗଲେ ମୁଁ ସବୁ ହେଇଗଲାନ ରନ୍ଧାବଢ଼ା, ତାର ଆପ ବି ଆସିଗଲେନ। ଆର୍ ଟିକେ କଥା ଆମେ ଭିଡ଼ିଓ ଥି କହ ବେଲେ ଏନ୍ତା କୁଲର୍ ଥିର ସାଉଣ୍ଡ ଅଛେ ବେଲେ କାଣା ବି ରିଅଲ୍ ଭଏସ୍ ଦେବ, ତ ହେତିଲି ସବୁ ଭଏସ୍ ହେବ ରେ। ତ ଏଇଟା ମାହି କରୁଥିଲା ଭିଡ଼ିଓ, ତାର ପାଖେ ମୁଇଁ ଖାଇବାର୍କେ ଦେଲି ବେଲେ ସେ ବୁକିଂ ତ ଆସିକିରି ଗାଧି ବୁଢ଼ି ସାରିଲି ନ, ଏଇଟା ମୋର ଶାସ୍କେ ଦେଇକିରି ଆସିଥିଲି ନ, ତାର ପରେ ତାର ବାପାକେ ଦେଲି। ଆଉ ମାହି ନା ଖାଏ କହିଲା କାଙ୍କାଟା ଖାଇଛେ, ତାର ପରେ ମୋର ଲାଗି ଏଇଟା ପଖାଲ ଯୋଡ଼ି ବାଢ଼ମି, ଦୁଇ ସାର ପଖାଲ ଖାଉଛୁ କିନି ଆମେ, ଭାତ ତ ମନ ହିଁ ନେଲାବା ଗରମ ଭାତ। ତ ଆମଠି ଆଚାରବାଲା ଭିଡ଼ିଓକେ ଆଜି ଦେମି କହୁଥିଲି, ସନ୍ଧ୍ୟାବେଳେ ଆମେ ଆମ ଆଚାର ବନେଇଛୁଁ ବୋଲେ ବହୁତ ଲମ୍ବା ହେବା କହିଲି ଭିଡ଼ିଓକେ, ଆଉ ନେକ୍ସଟ ଭିଡ଼ିଓଥି ଦେମି, ହେଇପାରିବା ବୋଲେ ସନ୍ଧ୍ୟାକେ ନହେଲେ କାଲି ସକାଳୁ ଦେଇଦେମି, ଆଉ ଯେନ୍ତା ବ୍ଲଗିଂ କରସି ହେନ୍ତି ମୋର ବ୍ଲଗ୍କେ ଦେମି। ତ ଏକ୍ସଟ୍ରା ଭିଡ଼ିଓ ଗୋଟିଏ ଆଉ ଦେଇଦେମି ଆଚାରବାଲାଟା, ତ ଦେଖ୍ବାଟା ନାଇଁ ଭୁଲ୍ବେ, ଯେତେବେଲେ ବି ଭିଡ଼ିଓ ଆଇବା ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।